ନମସ୍କାର ଦର୍ଶକ ବନ୍ଧୁ, ଲିପୁନ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଧାର କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର, ଅଚଳ ହୋଇଯିବ ଆଧାର କାର୍ଡ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ପୁରା ଖବର ନିହାତି ଭାବରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଧାର କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର, ସରକାର ଦେଲେ ବଡ଼ ଚେତାବନୀ। ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଆଧାର କାର୍ଡ ଗୋଟେ ବଡ଼ ଦସ୍ତାବିଜ ପାଲଟି ଯାଇଛି। ଆଧାର କାର୍ଡ ବିନା କିଛି ବି କାମ ସମ୍ଭବ ହେଉନାହିଁ। ଭାରତରେ ଭାରତୀୟମାନଙ୍କ ପାଇଁ ଏକ ମୁଖ୍ୟ ଡକ୍ୟୁମେଣ୍ଟ ହେଉଛି ଏହି ଆଧାର କାର୍ଡ। ଆଧାର କାର୍ଡକୁ ନେଇ ଅନେକ ଖବର ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସେ, ଯାହା ମଧ୍ୟରେ ଆଧାର ଅପଡେଟ୍, ନାମ ଠିକଣା ପରିବର୍ତ୍ତନ ଆଦି ସାମିଲ ରହିଛି। ସେହି ସମୟ ସୀମା ମଧ୍ୟରେ ଯଦି ଆଧାର କାର୍ଡଧାରୀମାନେ ଏହି କାମ ଗୁଡ଼ିକ ନ କରନ୍ତି, ତେବେ ପରବର୍ତ୍ତୀ ସମୟରେ ଏହାକୁ ନେଇ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ତେବେ ଏହାରି ମଧ୍ୟରେ କିନ୍ତୁ ଆଧାର କାର୍ଡଧାରୀମାନଙ୍କ ପାଇଁ ରହିଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ 10 ବର୍ଷ ଧରି ନିଜର ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ସେମାନେ ଏ ନେଇ ସାବଧାନ ହୋଇଯାଆନ୍ତୁ। ତେବେ ସେହି ଆଧାର କାର୍ଡଧାରୀ ଲୋକମାନେ ତୁରନ୍ତ ଯାଇ ନିଜର ଆଧାର କାର୍ଡକୁ ଅପଡେଟ୍ କରିଦିଅନ୍ତୁ। 14 ମାର୍ଚ୍ଚ 2024 ସୁଦ୍ଧା ଏହି ଆଧାର କାର୍ଡ ଅପଡେଟ୍ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ନଚେତ ଆପଣଙ୍କର ଆଧାର କାର୍ଡଟି ଅଚଳ ହୋଇଯିବ, ଯାହାଫଳରେ କି ଏହି ଆଧାର କାର୍ଡର କୌଣସି ମୂଲ୍ୟ ରହିବ ନାହିଁ। ଏହି ଆଧାର କାର୍ଡ ଦ୍ୱାରା ଆପଣ କୌଣସି କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। ଯଦି ଧାର୍ଯ୍ୟ ଥିବା ସମୟ ପରେ ଆପଣ ନିଜ ଆଧାର କାର୍ଡର ଅପଡେଟ୍ କରାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଭାରି ଅଙ୍କର ଜରିମାନା ମଧ୍ୟ ଦେବା ପାଇଁ ପଡ଼ିପାରେ। ତେଣୁ ଧାର୍ଯ୍ୟ ହୋଇଥିବା ସମୟ ପୂର୍ବରୁ ହିଁ ନିଜର ଆଧାର କାର୍ଡ ଅପଡେଟ୍ କରାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଅନ୍ୟ ବନ୍ଧୁଗଣ ମାନଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ।